ରୂପାନ୍ତରେ ଡାଇରିଆ ମୃତ୍ୟୁର କରୁଣ କାହାଣୀ। ସବୁ ଗାଁ ସାରା ତ ସବୁ ଝାଡ଼ା ବାତି ହେଇ କରି ଆଜ୍ଞା ଏଇ ହଉଛନ୍ ନା ଆଜ୍ଞା। ଆଦିବାସୀ ବହୁଳ ଅଞ୍ଚଳରେ କାୟା ବିସ୍ତାର କରୁଛି ଡାଇରିଆ। ପାଣି ପବନର ଅସୁବିଧା ଲାଗି ତ ମାନେ କେ ବେମାର ଧରୁଛେ, ରୋଗ ଗୁଡ଼ଉଛେ। ବର୍ଷା ଦିନେ ଡାଇରିଆ ଚିନ୍ତା ବଢ଼ାଇଛି। ଆଦିବାସୀ ଅଧୁଷିତ କଳାହାଣ୍ଡିର ଗ୍ରାମାଞ୍ଚଳରେ କାୟା ମେଲାଉଛି ଝାଡ଼ାବାନ୍ତି ରୋଗ। ଗତ ଏକ ସପ୍ତାହକ ମଧ୍ୟରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ 100ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। ପରିସ୍ଥିତି ଏମିତି ଯେ ରୋଗୀଙ୍କ ପାଇଁ ମେଡିକାଲରେ ଏବେ ବେଡ୍ ନାହିଁ। ପ୍ୟାଣ୍ଟ କାଁ ଲାଗି ପ୍ୟାଣ୍ଟ ନେ ତ ସେ ଟାଙ୍କି ନେ ତ ଢାକନ ବି ନାଇଁ, ଚଟିଆ ମଲେ ବନେ ସାପ ମଲେ ବନେ ଆର୍ କାଁଥିର୍ ଲାଗି ଇ ପାଣି ପବନର ଅସୁବିଧା ଲାଗି ତ ମାନେ କେ ବେମାର ଧରୁଛେ, ରୋଗ ଗୁଡ଼ଉଛେ, ସବୁ ହଉଛେ ଆର୍ କାଁ ବୋଲି କହୁଛେ ନା ଆଜ୍ଞା। ଆମ ଗାଁ ସାରା ତ ଝାଡ଼ା ବାତି ହଉଛେ, ଆରି କେଲ୍ ବଚେ ଝାଡ଼ା ହଉଛେ, କେ ବଲ୍ଛେ କାଁଟା ହଉଛେ, ଏମିତି ତ ଆଜ୍ଞା ଦେଖୁଛ ଧର୍ମଗଡ଼ ହସ୍ପିଟାଲ ନେ ଆଜ୍ଞା ସବୁ ଭର୍ତ୍ତି ହେଇଯାଉଛନ୍। ସବୁ ଇ ଗାଁ ସାରା ତ ସବୁ ଝାଡ଼ା ବାତି ହେଇକରି ଆଜ୍ଞା ଇ ହଉଛନ୍ ନା ଆଜ୍ଞା। ଇ ତ ସୁବିଧା ନାଇଁ, ପାଣି ତ ଔଷଧ ପତ୍ର କିଛୁ ନାଇଁ ପକାବାର ନା, ତ ପାଣିର୍ ଲାଗି ତ ଅସୁବିଧା ହଉ ହେଲା ଆର୍ କାଁ। ଏ ହେଉଛି ଧର୍ମଗଡ଼ ବ୍ଲକର ତମ୍ବଛଡ଼ା ଗାଁ। ଏହି ଗାଁରେ 5000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ସୁବିଧା ନାହିଁ କହିଲେ ଚଳେ। ନିତ୍ୟ ବ୍ୟବହାର ପାନୀୟ ଜଳ ପାଇଁ ଲୋକେ ପାଖରେ ଥିବା ନଦୀ ପାଣି ଉପରେ ଭରସା କରନ୍ତି। ଗାଁରେ ନଳକୂପ ଆବଶ୍ୟକତା ଠାରୁ କମ୍ ଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଗାଁକୁ ଲାଗି ରହିଥିବା ତେଲ ନଦୀର ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି। ଆଉ ଏହି ପାଣି ପାଇଁ ଝାଡ଼ା ବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି। ବାବୁ ବଡ଼ଟା ନାନୀ ସାନଟା ଖରାପ ହେଇଗଲା ଯେ କେନ୍ତା କର ମୋର ପିଲା ଛୁଆକେ ଚଲାବି ବୁଲାବି ବଞ୍ଚାବି ବୋଲି ସରକାରର ଆଶ୍ରା କରିଛେ ମୁଁ। ଝାଡ଼ା ବାନ୍ତିରେ ଜଣଙ୍କର ମୃତ୍ୟୁ ପରେ ଗାଁରେ ଡାଇରିଆ ଆତଙ୍କ ଖେଳିବାରେ ଲାଗିଛି। ଡାକ୍ତରୀ ଟିମ୍ ଗାଁକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ଔଷଧ ଯୋଗାଇ ଦେଉଛି। ଆକ୍ରାନ୍ତଙ୍କ ଅବସ୍ଥା ଅଧିକ ବିଗିଡ଼ିଲେ ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଛି। ତମ୍ବଛଡ଼ା ଗାଁରୁ 10 ଜଣ ଆସି ଆଡମିସନ ହୋଇଥିଲେ, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା, ତ ସେଥିରୁ ଗୋଟାକୁ ରେଫର କରାଯାଇଥିଲା। ବାକି ଆଜି ପର୍ଯ୍ୟନ୍ତ ଆଜି ଦିନରେ ସମସ୍ତେ ଭଲ ଅଛନ୍ତି ଏବଂ 6 ଜଣ ଡିସଚାର୍ଜ ହୋଇଗଲେଣି ଆଉ 4 ଜଣ ଅଛନ୍ତି। ଗାଁରେ ପିଇବା ପାଣି ସମସ୍ୟା ବର୍ଷ ସାରା ଲାଗି ରହିଥିବା ବେଳେ ବର୍ଷା ଦିନେ ରୋଗ ବ୍ୟାପିବାର କାରଣ ସାଜିଛି ପାଣି। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଆସୁଥିଲେ ବି କେହି ଦାବି ପୂରଣ କରୁନାହାନ୍ତି, ଫଳରେ ଝାଡ଼ା ବାନ୍ତି ଭଳି ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲାହାଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।